ଯେତେବେଳେ ଆପଣ ଗେଟ୍ରେ ପଶୁଛନ୍ତି ଏକ ଦୌଡ଼ ଦେଶ କେ ନାମ ସୋ ଆଜିର ଯେଉଁ ଯାଉଛେ ଆମେ ଯେଉଁ 5 କିଲୋମିଟର ଯେଉଁ ୱାକାଥନ୍ ହଉ ବା ଦୌଡ଼ୁଛନ୍ତି ଯାହା ବି କରୁଛନ୍ତି ସେଇଟା ଆମେ ଆମ ହୃଦୟରୁ ଆମ ଦେଶ ପାଇଁ ସେଇଟା ଉତ୍ସର୍ଗୀକୃତ କରୁଛୁ ଆଉ ଟିକେ ଆଗକୁ ଯିବା ସେଥିରେ ମୁଁ କହିବି ସେଥିରେ ଯେ ହର ପଲ୍ ଦେଶ କେ ନାମ ଆଣ୍ଡ ହର ଧଡ଼କନ୍ ଦେଶ କେ ନାମ ୱାକାଥନ୍ ମାରାଥନ୍ ଆର୍ ବହୁତ ସିଗ୍ନିଫିକାନ୍ସ ରହିଛି ଡିସିପ୍ଲିନ୍ ୱେରେ ଏଟା ହେଇଛି ଜୈସା କି ଆପ ସବ ୟହାଁ ପେ ସାମିଲ ହୁଏ ହୈ ଆଜ ଏକ ଦୌଡ଼ ଦେଶ କେ ନାମ ହମାରେ 75th ଆଜାଦି କା ଅମୃତ ମହୋତ୍ସବ ଉସି ବେସିସ୍ ମେ ହମ ଲୋଗ କର ରହେ ୟେ ୟେ ହମେ ୟେ ଶୋ କରତା ହୈ ୟେ ମୋଟିଭ ଦେତା ହୈ କି ୟହାଁ ପେ ଜିତନେ ସବ ଜିତନେ ଲୋଗ ହୈ ସବ ଏକ ସାଥ ଏକ ଟାଇମ ପେ ସବ ଏକ ସାଥ ରହେଙ୍ଗେ